ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଭଲ ଭଲ ଉପାୟ ବିଷୟରେ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରିବ ଏବଂ ଆପଣ ଜୀବନରେ ସର୍ବଦା ସୁଖୀ ରହିବେ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିବେ। ଆପଣ ଜୀବନରେ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣ ସବୁବେଳେ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିବେ ଏବଂ ଲାଇଫରେ କେବେ ବି ମିସ୍ କରିବେ ନାହିଁ। ଯଦି ଆପଣ ଏହା କରିବେ, ନିଶ୍ଚିନ୍ତ ଆପଣ ଲାଇଫରେ ଉନ୍ନତି ପରେ ଉନ୍ନତି କରିଚାଲିବେ ଏବଂ ଧନ, ମାନ, ସମ୍ମାନ ସବୁକିଛି ପାଇବେ ଏବଂ ସବୁବେଳେ ତମ୍ବା ପାତ୍ରରେ ଜଳ ଅର୍ପଣ କରିବେ। ସେଥିରେ କିଛି ଲାଲ ରଙ୍ଗର ଫୁଲ ପକାଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ଆସୁଥିବ ତାହା ଧୀରେ ଧୀରେ ଦୂର ହୋଇଯିବ। ଏବଂ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ପାଖରେ ଗୋଟେ ରୂପାର ଚେନ୍ ଯଦି ପିନ୍ଧିପାରିବେ ଭଲ କଥା, ବ୍ରେସଲେଟ୍ ଯଦି ପିନ୍ଧିପାରିବେ ଭଲ କଥା। ଯଦି ଏସବୁ ପିନ୍ଧିପାରୁନାହାନ୍ତି ତାହେଲେ ରୂପାର କିଛି ଅଂଶ ଆପଣଙ୍କର ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କିଛି ବି ସମସ୍ୟା ଆସିବ ନାହିଁ। ଏବଂ ମନେ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ସକ୍ଷମ ହୋଇନଥିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରାଚୁର୍ଯ୍ୟ ଧନ ନଥିବ ସେତେବେଳେ ପର୍ଯ୍ୟନ୍ତ ଘର କରିବା ଜରୁରୀ ନୁହେଁ। ଯଦି ଆପଣ ସକ୍ଷମ ନ ହୋଇ ଘର କରିବେ ତାହେଲେ ଧନ ସମସ୍ୟା ଦେଖାହେବ ଏବଂ ଧନ ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ଚେଷ୍ଟା କରିବେ ଯେତେ ପର୍ଯ୍ୟନ୍ତ ଆପଣ ସକ୍ଷମ ହୋଇନାହାନ୍ତି ସେତେ ପର୍ଯ୍ୟନ୍ତ ଘର କରିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, କେବେ ବି ଦକ୍ଷିଣମୁଖୀ ଘର କରିବେ ନାହିଁ। ଯଦି ଆପଣ ଏବେ ରହୁଛନ୍ତି କେଉଁ ଦକ୍ଷିଣମୁଖୀ ଘରେ ତାହେଲେ ସେହି ଘରକୁ ଛାଡ଼ନ୍ତୁ କିମ୍ବା ତାର ମୁଖକୁ ଚେଞ୍ଜ କରନ୍ତୁ। ଯଦି ଆପଣ ଦକ୍ଷିଣମୁଖୀ ଘରେ ରହୁଥିବେ ତାହେଲେ ଦେଖୁଥିବେ ଧନ ସମସ୍ୟା ହେଉଥିବ, ସମ୍ମାନ ହାନି ଘଟୁଥିବ, ଦେହ ପୀଡ଼ା ହେଉଥିବ, ମାନସିକ ଅଶାନ୍ତିରେ ରହୁଥିବେ ଏବଂ ଜବ୍ କିମ୍ବା କୌଣସି କାମଧନ୍ଦା ଆପଣଙ୍କୁ ମିଳୁନଥିବ। ସେଥିପାଇଁ ଚେଷ୍ଟା କରିବେ ଦକ୍ଷିଣମୁଖୀ ଘରେ ନ ରହିବା ପାଇଁ ଏବଂ ଯେବେ ବି ନୂଆ ଘର ତିଆରି କରିବେ କେବେ ବି ଦକ୍ଷିଣ ମୁହଁ କରିବେ ନାହିଁ ଏବଂ ଶନିଙ୍କର ଉପବାସ ସବୁବେଳେ କରିବେ। ମନେ ରଖନ୍ତୁ, କୁମ୍ଭରାଶିର ବ୍ୟକ୍ତି ଯେହେତୁ ଆପଣଙ୍କର କାରକ ଗ୍ରହ ଶନି ଗ୍ରହ ଅଟନ୍ତି, ତ ମନେ ରଖନ୍ତୁ ସବୁବେଳେ ଶନିଙ୍କର ସେବା କରିବା ସହିତ ଶନିଙ୍କର ଉପାୟ ମଧ୍ୟ ଆପଣଙ୍କୁ ମଝିରେ ମଝିରେ କରିବା ପାଇଁ ପଡ଼ିବ। ଯଦି ଶନିଦେବଙ୍କୁ ଆପଣ ଖୁସି କରିବେ ତାହେଲେ ଜୀବନରେ ଆପଣ ମାଲାମାଲ ହେବେ, ଧନବାନ ହେବେ। ଯଦି ଶନିଦେବ ଆପଣଙ୍କର ରାଶିରେ କୋପରେ ରହିବେ ତାହେଲେ ଧନ ସମସ୍ୟା ଦେଖାଦେବ, ତା ସହିତ ପୁତ୍ର ସୁଖ ମଧ୍ୟ ଆପଣଙ୍କୁ ନ ମିଳିପାରେ। ସେଥିପାଇଁ ଚେଷ୍ଟା କରନ୍ତୁ ଶନିଦେବଙ୍କୁ ଖୁସି କରିବା ପାଇଁ ବା ତାଙ୍କର ପ୍ରତିକାର କରିବା ପାଇଁ। ଏବଂ ଭୈରବ ମନ୍ଦିରରେ, ମନେ ରଖନ୍ତୁ, ତେଲ କିମ୍ବା ମଦ ଆପଣ ଦାନ କରିପାରିବେ। ତାହା ସହିତ ନିଜେ ମଧ୍ୟ ମଦ, ମାଂସ କିମ୍ବା ପରସ୍ତ୍ରୀ ସହିତ ସମ୍ପର୍କ ଏହିଭଳି ଖରାପ କାମ କରୁଥିବେ ତାହେଲେ ଆପଣଙ୍କର ପଛରେ ସବୁବେଳେ ସମସ୍ୟା ଲାଗି ରହିବ, ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, ସୁନା ଗୋଟେ ବେକରେ ଆପଣ ପକାନ୍ତୁ। ସୁନା ଜାତୀୟ ଯେକୌଣସି ଜିନିଷ ଆପଣ ଧାରଣ କରନ୍ତୁ ଯାହାଦ୍ୱାରା ଆପଣଙ୍କର ଧନ ସମସ୍ୟା ଦୂର ହେବ। ତାହା ସହିତ କୁମ୍ଭରାଶିର ବ୍ୟକ୍ତିମାନେ କେବେ ବି କାହାକୁ ମିଛ କହିବେ ନାହିଁ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଙ୍କ ମନ୍ଦିରକୁ ଯିବେ, ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରକୁ ଯିବେ ଏବଂ ସୋମବାର ଦିନ ଶିବ ମନ୍ଦିରକୁ ଯିବେ। ଏହି ତିନୋଟି ବାରରେ ଯାହା ହେଲେ ବି ଆପଣ ମନ୍ଦିରକୁ ଯିବେ। ଯଦି କୌଣସି ସୁବିଧା ଅସୁବିଧା ପାଇଁ ଆପଣ ଯାଇପାରୁନାହାନ୍ତି ତାହେଲେ ଆପଣ ଘରେ ରହିକି ତାଙ୍କୁ ଆରାଧନା କରିପାରିବେ। ତାହା ସହିତ ଆପଣ ସବୁବେଳେ ଧର୍ମକର୍ମ ଉପରେ ନିଜକୁ ନିୟୋଜିତ କରି ରଖନ୍ତୁ, କୌଣସି ମନ୍ଦିର କିମ୍ବା ଧର୍ମ ଅନୁଷ୍ଠାନରେ ଯୋଗଦାନ ଦିଅନ୍ତୁ। ମନ୍ଦିରର ସେବା ଯେପରି ଧୋଇବା, ଓଳେଇବା ଇତ୍ୟାଦି କରନ୍ତୁ। ମନ୍ଦିର ପରିସରରେ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ।
ଏହିସବୁ ଜିନିଷରେ ଟିକେ ମନୋନିବେଶ କରନ୍ତୁ ଏବଂ ତା ସହିତ ଘରେ ଆପଣ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବିଶେଷ କରି ମା ଏବଂ ସ୍ତ୍ରୀ ଏହି ଦୁଇ ଜଣଙ୍କୁ ଆପଣ ସମ୍ମାନ ନିହାତି କରିବା ଦରକାର ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଶନିଙ୍କ କୃପା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କେବେ କଳା କପଡ଼ା ପିନ୍ଧିବେ ନାହିଁ କଳା କପଡ଼ା ଦାନ କରିପାରିବେ ଲୁହା ଜିନିଷ ଦାନ କରିପାରିବେ ଏବଂ ଦୁଃଖୀ ଗରିବମାନଙ୍କୁ ସବୁବେଳେ ଦାନ କରନ୍ତୁ ଦେଖିବେ ଆପଣ ଲାଇଫରେ ସବୁବେଳେ ସବୁ କାମରେ ସଫଳତା ପାଇବେ ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯଦି ଆପଣ ଶନିଙ୍କ ପୀଡ଼ା ଭୋଗ କରୁଥିବେ ଦେହ ପୀଡ଼ା ହେଉଥାଉ ମାନସିକ ଅଶାନ୍ତି ହେଉଥାଉ କିମ୍ବା ଅପମାନ ଅପଦସ୍ଥ ହେଉଥାନ୍ତି ତାହେଲେ ସାତଟି ଶନିବାର ଆପଣ ମାଟିପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ସେଥିରେ ଆପଣଙ୍କର ମୁହଁ ଦେଖି ଶନିଙ୍କ ଦେହରେ ସେହି ତେଲକୁ ଅର୍ପଣ କରନ୍ତୁ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଶନିବାର ଦିନ ଆପଣ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଗାଈମାନଙ୍କୁ ଗୁରୁବାର ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଗାଈଙ୍କର ସେବା କରନ୍ତୁ ଏବଂ କାଉକୁ ମଧ୍ୟ ଆପଣ ଖାଇବାକୁ ଦେଇପାରନ୍ତି ଏବଂ ତାହା ସହିତ ଆପଣ ମନେ ରଖନ୍ତୁ ଯଦି ଘରେ ଆକ୍ୱାରିୟମ୍ ରଖୁଛନ୍ତି ତାହେଲେ ବହୁତ ଭଲ ଯଦି ଆକ୍ୱାରିୟମ୍ ନାହିଁ ତାହେଲେ ଆପଣ ବାହାରେ କୌଣସି ପୋଖରୀ କିମ୍ବା ନଦୀରେ ଅଟାଗୁଳା କରି ପ୍ରତ୍ୟେକ ଦିନ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ ଯଦି ଏହିସବୁ କର୍ମ ଆପଣ ଲାଇଫରେ କରିବେ ତାହେଲେ ଆପଣ ସବୁ କାମରେ ସଫଳତା ଅର୍ଜନ କରିବେ ଏବଂ ତାହା ସହିତ ଜୀବନରେ ସବୁବେଳେ ସୁଖ ଶାନ୍ତିରେ ରହିବେ ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଧନ୍ୟବାଦ।